ଚୀନ୍ ପରେ କରୋନା ଭାଇରସରେ ସର୍ବାଧିକ ପ୍ରଭାବିତ ହୋଇଥିବା ଇଟାଲୀରୁ 263 ଜଣ ଭାରତୀୟ ଛାତ୍ରଙ୍କୁ ଭାରତ ସରକାର ସୁରକ୍ଷିତ ଭାବରେ ଦିଲ୍ଲୀ ଆଣିଛନ୍ତି। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବୋଇଂ ବିମାନରେ ଏହି ଛାତ୍ରମାନେ ଗତକାଲି ସକାଳେ ଦିଲ୍ଲୀରେ ପହଞ୍ଚିବା ପରେ ସେମାନଙ୍କୁ ଆଇଟିବିପିର ଚାୱଲା କ୍ୱାରାଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି। ତେବେ ସପ୍ତାହକ ପୂର୍ବରୁ 450 ଜଣ ଭାରତୀୟଙ୍କୁ କରୋନା ପ୍ରଭାବିତ ଇରାନ୍ ଏବଂ ଇଟାଲୀରୁ ସୁରକ୍ଷିତ ଭାବରେ ଫେରାଇ ଆଣିଥିଲେ ଭାରତ ସରକାର।